ପର୍ଶ୍ୱର ବାବୁ ଓ ପର୍ଶ୍ୱର ବାବୁ ଟିକେ ବାହାରକୁ ଆସିଲ। ମନା କଣ ହେଲା କି ଏତେ ଜୋରରେ ଡାକୁଛ? ତୋ ସ୍ୱାମୀ ଯୋଉ ଗାଁରେ ଲୀଳା କରୁଛି ଆଉ ମୁଣ୍ଡ ଟେକି ବାଟ ଚାଲି ହେଉ ନାହିଁ, କିଛି ଗୋଟେ କର ତୁମେ, ନହେଲେ ତଳ କଣ୍ଟା ଉପର କଣ୍ଟା ଦେଖି ଆମେ ମାରିଦେବୁ। ମୁଁ ଚାଲିଲି, ଆଜି ଆସନ୍ତି ସେ, ତାଙ୍କର ଦିନକୁ ମୋର ଦିନ। ମରିବୁରା ଏମିତି ପି ପିଇକି ମରିବୁ। सपना, ए सपना, बोला कौन है लाजे? इतने जोर चिराड़ की टाक कुछ कहीं? चलो चलो, मैं पेंट डालो, मैं सिंधी के बाहर जाए। रही जाओ। ते कौन कुष्ठ कठिन हो जिला कौन है? ते लंबे जुले कहो चल रही जाओ। हाँ, कुष्ठ कठिन है लागी बनी कहीं? बाघर दो वर्ष बीती गलानी ना, सत्य पे लग गुच। माने? कौन कल्ला पहन चाहते हो? तमें कुवड़े जाए पेरी बनी। ଏଇଠି ହିଁ ରହିବ, କେବଳ ଘରେ ମାନେ ଘରେ ଘରେ ରହିବି କାହିଁ? ଲଗାତାର ଏଡେ ବଡଟେ ଅଛି ମାନେ ହୃଦୟ, ତା ଭିତରକୁ ଏକଥା ଯାଇପାରୁନି ପରଶୁ, ଯାଇପାରୁନି। ତମେ ବୁଝିପାରିବନି ସ୍ୱପ୍ନ, କୋଉ ସ୍ତ୍ରୀ ତା ସ୍ୱାମୀର ମନ କଥା ବୁଝିପାରୁନି ସ୍ୱପ୍ନ, ବୁଝିପାରୁନି। ମାନେ କଣ କହିବା ପାଇଁ ଚାହୁଁ ତମେ? ସବୁ ସ୍ୱାମୀଙ୍କର ଗୋଟେ ସ୍ୱପ୍ନ ଥାଏ ସ୍ୱପ୍ନ, ଘରେ ବରଂ ଭୋଗ ଥାଉ ହେଲେ ଆଉ କାହା ଭୋଗକୁ ଟିକେ ଚାଖୁ। ମୁଁ ଅନ୍ୟମାନଙ୍କ ପରି ନୁହେଁ ସ୍ୱପ୍ନ, ମୁଁ ଚାଖୁ ଶିଖି ନାହିଁ, ଚାଖୁ ଚାଖୁ ଟିକେ ଖାଇଦିଏ। ଘରେ ମୋ ମା ଠିକ କହୁଥିଲା, ବର୍ଷେ ପର୍ଯ୍ୟନ୍ତ ତୋ ସ୍ୱାମୀକି କିଛି ଦେବୁ ନାହିଁ ବୋଲି, କିନ୍ତୁ ମୁଁ ହତଭାଗିନୀଟା ମା କଥା ନ ମାନି ମେଲେଇ ହେଲେଇ ଚଲେଇ ସବୁ କିଛି ଦେଇ ପକେଇଲି। ଆଲୋ କେମିତି ନ ଦେବୁ? ମୁକେ ଯଦି ବଢେଇ ଆଗର କାଠ ଗଡଟି ରଖିଦିଅନ୍ତି ତାହେଲେ କିଛି ଲାଭ ନାହିଁ ଗୋ ସ୍ୱପ୍ନ। ଯଦି ସେ ବଢେଇ ସେ କାଠ ଗଡିର ଆକୃତି ତିଆରି ନ କର ହେ ପରଶୁ, ତମେ ଏତେ ଲମ୍ବା ଲମ୍ବା କଥା କହିପାରିବ କେମିତି? ପରଶୁ କେମିତି? ତମେ ଯେତେବେଳେ ତମ ପାଇରିଏ ଉଠରେ ବୁଦା ପରି ମୋତେ କେସ୍ କର, ମୁଁ କଣ ତମକୁ ସେତେବେଳେ କିଛି କହିଛି? ତମେ ଯେତେବେଳେ ଏବିସିଡି ପି ସେ ଲାଟିନ ନୟରେ ପଡ଼, ମୁଁ ତମକୁ କଣ କିଛି କହିଛି? ତମେ ଶୋଇଲା ବେଳେ ବିଛଣାରେ ଚଚରିକି ମୂର୍ତ୍ତି ପକାଇବ ବୋଲି ମୁଁ ତମକୁ ଡାଇପର୍ଟ ପିନ୍ଧାଇବି, ମୁଁ କଣ ସେତେବେଳେ ତମକୁ କିଛି କହିଛି? ଆଉ କଣ ବାକି ରହିଲା? ମୋ ବିଷୟରେ ଏତେ କଥା ଜାଣିଛ ଯେତେବେଳେ ଆଉ ଗୋଟେ କଥା ବି ଜାଣିନିଅ, ମେସ୍ରେ ମୁଁ କୁନିକି ଧରି ଗୋଟେ ଖରାବେଳ ବିତେଇଥିଲି, ସେଥିରେ ପୁଣି ତମ ଭାଇ ସ୍କୁଟି ଧରି ଚାବି ପକେଇ ପଳେଇଗଲେ। ପୁରା ମୁଁ ଏ କଥା ଶୁଣିବା ଆଗରୁ ଶୁଳା ଝାଡ଼ା ହେଇ ମରିଗଲିନି କାହିଁକି? ମୁଁ ଯଦି ସେଦିନ ସେ ନଖିଆ ପୁଅ କାଠିଆ ସହିତ ଚାଲି ଯାଇଥାନ୍ତି, ତମର ସେ ଟାଇଫଏଡ୍ ବିନ୍ଧା ସେ ହାଣ୍ଡିଟା ମୋତେ ଦେଖେଇ ନଥାନ୍ତ ପରଶୁ, ଦେଖେଇ ନଥାନ୍ତ ମାନେ। ହଁ ପରଶୁ, ତମେ ଯେମିତି ସେମିଆସ୍ରେ କୁନିକି ଧରି ଟାରେ ନାରୀ ହୁଅ, ଆଉ ଯେମିତି ସେ କୁନି ପଠେଇଥିବା ତା ଚକା ଜମି ଫଟୋକୁ ସେ କାଳିଆ ବୁହା ହାପିକି ଦେଖାଉଥାଅ, ଠିକ ସେହିପରି ମୋର ଗୋଟେ ଗୋପନ କଥା ବି ଲୁଚାଇଛି ତୁମ ଆଗରେ ଡେଉଁ କାଳି। ମୁଁ ରହିପାରୁ ନାହିଁ। କାହିଁ କ'ଣ ତୁମ ପେଟ ବଢି ଯାଇଥିଲା? ନାଇଁ,
ଆଉ କିଛି ସମୟ ଯାଇଥିଲେ ବଢି ଯାଇଥାନ୍ତ। ହଁ ପରଶୁ, ହଁ ଆଜି ତୁମକୁ ଶୁଣିବାକୁ ହବ। ପରଶୁ ଶୁଣିବାକୁ ହବ। बहुत पसंद संभा बुझल चल बाहर बुझल ବିଲାତିରେ ଲେଡ଼ିଜ୍ ମାନେ ଏମିତିକା ସେଣ୍ଟ ଲଗାନ୍ତି। ଇଏ କ'ଣ କରିଦେଲ ସ୍ୱପ୍ନ, ଇଏ କ'ଣ କରିଦେଲ। ତମେ ଏମିତି ଗୋଟେ ମେସେଜ୍ ଦେଲ ଯେ ମୁଁ ମିସ୍ କଲ୍ କରି ରହିପାରୁନି। ମୁଁ ତମକୁ ପ୍ରୀତିବାନ କରିଥିଲି କରି ଏଇଥିପାଇଁ ପାଡ଼ରେ ବାଦ ଲଗେଇବା ପାଇଁ ନାଇଁ। ମୁଁ ଭାବିଥିଲି ମୋ ପାଡ଼ ଲକ୍ଷ୍ୟ ଯୋଜନାରୁ ଗିଧ ଖସେଇବ ବୋଲି। ତମେ ଯଦି ପ୍ରମାଣ କରିଦେଲେ ଯେ ତମ ପାଡ଼ 2 ଲକ୍ଷ ଯୋଜନାରୁ ମୁଁ ଗିଧ ଖସେଇ ପାରେ। ଆଉ ନୁହେଁ କାଠି, ଆଉ ନୁହେଁ। ଆଜି ଦୁନିଆ ଦେଖିବ ପାଡ଼ ଭାଙ୍ଗିଗଲା ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କ। ଇଏ କ'ଣ କହୁଛ ସିନା, ଇଏ କ'ଣ କହୁଛ? ହଁ କାଠି, ତମେ ଠିକ ଶୁଣିଲ। ତମ ପିଲାର ମା ବାପା ଆଗରୁ ମୁଁ ଆଉ କାହାକୁ ବାହା ହେଇଯାଉଛି କାଠି, ବାହା ହେଇଯାଉଛି। ମୋତେ ଛାଡ଼ିକି ଯାଅ ନାହିଁ ସ୍ୱପ୍ନା, ମୋତେ ଛାଡ଼ିକି ଯାଅ ନାହିଁ। ଏ ସ୍ୱପ୍ନା, ମୁଁ ତମକୁ ଆଜି ଭବିଷ୍ୟତ ଦଉଛି। କହିଲା ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ, ତୁ ବୁଝି ଜାଣୁ ମୁଁ କୁଆଡ଼ ରହିଯାଉଛି। ତୁ ଗୋଟା ଛାଡ଼ି ହେଇଯା, ତୁ ଗୋଟା ଛାଡ଼ି ହେଇଯା। ତମେ ଇଏ କ'ଣ କହିଦେଲ ସ୍ୱପ୍ନା, ମୁଁ ଆଜି ତମକୁ ଘଇତା ଛାଡ଼ି ଛାଡ଼ି ଛାଡ଼ପତ୍ର ଦେବା ପାଇଁ ବି ପଛେଇବିନି ସ୍ୱପ୍ନା, ପଛେଇବିନି। ତମେ କେମିତି କହିପାରୁଛ କରୁଛୁ, କେମିତି କହିପାରୁଛ? ତମେ ସେଣ୍ଟର ଯାକ ଅପରେସନ ହେଲା ବେଳେ ନଈ କୂଳରେ ବେଶି ସାଙ୍ଗମାନଙ୍କ ସହିତ କିଏ ବଖାଣିବ ପରଶୁ, କିଏ ବଖାଣିବ? ତମର ସେ ମୁରୁକୁଟିଆ ବାସୁଥିବା କାଖଟାକୁ ଟେକି ଦେଇ ମୋତେ ଆଉ ଭାବବିହୁଳ କରନି ସ୍ୱପ୍ନା, ମୋତେ ଆଉ ଭାବବିହୁଳ କରନି। ମୋର ସିନା ପାଟିରୁ ଗନ୍ଧ ବାହାରେ, ହେଲେ ତମର ସେ କାଖ ମୋ ପାଟିଠାରୁ ବି ଆହୁରି ବଳେଇଗଲା ସ୍ୱପ୍ନା, ବଳେଇଗଲା। ତମର ସେ ଚରାତିଆ କଥା କୁହରି ପରଶୁ, କେମିତି କହିବିନି ସ୍ୱପ୍ନା, କେମିତି କହିବିନି। କିନ୍ତୁ କାଲି ମୁଖିଆ ଆଗରେ ଘଇତା ଶାଢ଼ୀ ସଭା ଆରମ୍ଭ ହବ ସ୍ୱପ୍ନା, ଆରମ୍ଭ ହବ। ଠିକ ଅଛି ପରଶୁ, ତମେ ଯଦି ସମସ୍ତଙ୍କ ଆଗରେ ମୋ ଲୁଗାଟିକି ମୋ ଓଢ଼ଣା କାଢ଼ିବା ପାଇଁ ଚାହ, ରାଜି ଅଛି ପରଶୁ, ମୁଁ ରାଜି ଅଛି। ହଜୁର, ଏବେକାର କରୋନା ସମସ୍ୟା ଯାହା ହଉଛି କୁହନି କୁହନି। ହଁ ସେଟା ହଁ କରେ, ଏଇ ସାନ୍ତ ଆସିଗଲେ। ଷ୍ଟାଣ୍ଡ ଅପ୍! ଓ ହୋ ହଜୁର, ସେଟା ଷ୍ଟାଣ୍ଡ ଅପ୍ ନୁହଁ, ସାଇଲେଣ୍ଟ। ଓହୋ ସାଇଲେଣ୍ଟ! ଆଚ୍ଛା କ'ଣ ହେଇଛି କିରେ, ଆଜିର ସଭା କ'ଣ ପାଇଁ ଡକା ହେଇଛି? ହଜୁର, ସ୍ୱପ୍ନା ଓ ପଶୁ ଅଲଗା ପଚାରନ୍ତି ମାନେ। ହଁ ହଜୁର, ଏଭଳି ସ୍ୱାମୀହୀନା ସ୍ତ୍ରୀ
ସ୍ତ୍ରୀ ପାଖରେ ମୁଁ ରହିପାରିବିନି। କ'ଣ ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କିରେ କୁଟି ଫୁଟି ଆଡ଼େ ଗଲୁଣି କି? ସବୁବେଳେ ନୁହେଁ ହଉଛି, ଥରେ ଥରେ ଚାଲିଯାଏ। ସେଇଆ କହୁନୁ ଆଉ, ଏଥିପାଇଁ ତୋର ଉଠାଉଛି ଆଉ। ମାନେ ମନ ଅଲଗା ହବା, ତୋ କଥା ମୋର ବିଶ୍ୱାସ ନାହିଁ। ଆରେ ମା, କଣ ହେଇଛି କହିଲୁ? ବାପାଙ୍କ ବୟସରେ ହଜୁର ଆଜ୍ଞା ସବୁବେଳେ ମଦ ପିଇ ଘରକୁ ଆସନ୍ତି। ପ୍ରତ୍ୟେକ ରାତିରେ ତାଙ୍କ ପ୍ୟାଣ୍ଟ ଖୋଲି ମୁଁ ଟାଇପର ଚେଞ୍ଜ କରିବି। କାଲି ଘରେ ଆସି ଘର ଲୋକ ବାର କଥା କହିଗଲେ, ସେଠୁ ମୁଁ ସମ୍ଭାଳି ପାରିଲି, ସବୁକିଛି ଓକାଳି ପକେଇଲି। ଆଚ୍ଛା ଆଚ୍ଛା, ଦେଖ ବର୍ଷୁ, ବାହାଘର ପୂର୍ବରୁ ସେ କଣ ଭୁଲ କରିଦେଇଥିଲା ସେଟା ମେଟର ନୁହଁ, କିନ୍ତୁ ବାହାଘର ପରେ ତୋ ସେବା ଛଡା ସେ ଆଉ କିଛି ଭୁଲ କରୁଛି କି? ନାଇଁ ହଜୁର। ଦେଖ ପିଲାମାନେ, ଆମେ ସ୍କୁଲରେ ପଢିଲା ବେଳେ ଗୋଟେ କଥା ଲକ୍ଷ୍ୟ କରିଥିବା, ଯେଉଁ ପିଲାଟି ଫାଷ୍ଟ ହୁଏ ସେ କୁଜି ହଉ କି ଗେଡ଼ି ହଉ, ତା ଉପରେ ଆମ ସମସ୍ତଙ୍କର ଲକ୍ଷ୍ୟ ଥାଏ। ସେଟା ଲଭ୍ ନୁହେଁ ରେ, ଦିସ୍ ଇଜ୍ ନଟ୍ ଲଭ୍, ବଟ୍ ଇଟ୍ ଇଜ୍ ଜଷ୍ଟ ଆଟ୍ରାକ୍ସନ୍। ଦେଖ ତୁ ଜାଣିଶୁଣି ଭୁଲ ପରେ ବାରମ୍ବାର ଭୁଲ କରିଚାଲିଛି, ଆଉ ତୋ ଲକ୍ଷ୍ମୀ ପ୍ରତିମା ଭଳିଆ ସ୍ତ୍ରୀକି ସନ୍ଦେହ କରୁଛି। ତେଣୁ ଆଜିର ଏହି ସଭା ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ତେଣୁ ତୋ ସ୍ତ୍ରୀକୁ ବୁଝେ ସୁଝେ ଘରକୁ ନେଇକି ଯା, ନା କ'ଣ କହୁଛୁ ଗାଁ ବାଲା? ହଉ ଠିକ୍ ଅଛି ହଜୁର, ଆଉ ଏମିତିଆ ଭୁଲ କେବେ ବି ହବନି। ଦେଖନ୍ତୁ ଆଜ୍ଞା, ବିବାହ ପୂର୍ବରୁ ଗୋଟିଏ ନାରୀ କିମ୍ବା ପୁରୁଷଙ୍କ ଜୀବନରେ ଅନେକ କିଛି ଘଟଣା ଘଟିଯାଇଥାଏ, ଯଦି ସେହି ଘଟଣାକୁ ଆମେ ବିବାହ ପରେ ବାରମ୍ବାର ଇସ୍ୟୁ କରିବା, ନିଶ୍ଚୟ ଗୋଟିଏ ସୁନାର ସଂସାର ଭାଙ୍ଗିରୁଜି ଚୁରମାର ହେଇଯିବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ବଡ଼ ଶକ୍ତି ହେଲା ବିଶ୍ୱାସ।